ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପୁଣି ଭୁବନେଶ୍ୱରରେ ହତ୍ୟା ରକ୍ତ ଜୁଡ଼ୁବୁଡ଼ୁ ସ୍ୱାମୀଙ୍କ ମୃତଦେହ ଉଦ୍ଧାର ଗୁରୁତର ଅବସ୍ଥାରେ ସ୍ତ୍ରୀ ମେଡ଼ିକାଲରେ ଭର୍ତ୍ତି ପିଏମ୍ଜି ଛକ ଭୁବନେଶ୍ୱର ଚବିଶ ଘଣ୍ଟାରେ ଦେଶରେ ଆଠଶହ ଏକଷଠି କରୋନା ଆକ୍ରାନ୍ତ ଚିହ୍ନଟ ଏଗାର ହଜାର ଅଠାବନ ସକ୍ରିୟ ସଂକ୍ରମିତ ଚିକିତ୍ସିତ ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଏଗାର କରୋନା ଆକ୍ରାନ୍ତ ଚିହ୍ନଟ ଓଡ଼ିଶାରେ ଏଗାରଟି ସ୍ଥାନରେ ତାପମାତ୍ରା ଚାଳିଶ ଡିଗ୍ରୀ ସେଲ୍ସିୟସ୍ ଉପରେ ସମ୍ପତ୍ତି ତାଲିକା ଦେବାକୁ ସରକାରୀ ବାବୁ ଅମଙ୍ଗ ଏପ୍ରିଲ ତିରିଶ ସୁଦ୍ଧା ଦାଖଲ କରିବାକୁ ସବୁ ବିଭାଗକୁ ଚିଠି ରାଜ୍ୟରେ ସୀମାନ୍ତ ଅଞ୍ଚଳରେ ନାହିଁ ସୁରକ୍ଷା ବ୍ୟବସ୍ଥା ନା ଅଛି ସିସିଟିଭି କ୍ୟାମେରା ନା ଅଛନ୍ତି ସୁରକ୍ଷାକର୍ମୀ ଖସିଯାଉଛନ୍ତି ଦୁର୍ବୃତ୍ତ ଦୂର ହେବ ପରୀକ୍ଷା ଚିନ୍ତା କାଲିଠୁ ଆରମ୍ଭ ହେବ ପରୀକ୍ଷା ପର୍ବ ଫୋର୍ ପଏଣ୍ଟ ଜିରୋ ଓଡ଼ିଶା ଝାଡ଼ଖଣ୍ଡରେ ସର୍ବୋଚ୍ଚ ରୁପ୍ ୱେର ଦୁର୍ଘଟଣା ଜଣେ ମୃତ ଅଡ଼ଚାଳିଶରୁ ଉର୍ଦ୍ଧ୍ୱ ଫସିଲେ ରାମନବମୀରେ ନନ୍ଭେଜ୍ ଖାଇବାକୁ ନେଇ ଜେଏନ୍ୟୁ କ୍ୟାମ୍ପସ୍ରେ ଦୁଇ ଛାତ୍ରଗୃଷ୍ଠୀ ମଧ୍ୟରେ ଘଟିଲା ରକ୍ତାକ୍ତ ସଂଘର୍ଷ ଜୁନ୍ରେ ୟୁଜିସି ନେଟ୍ ଖୁବ୍ ଶୀଘ୍ର ପ୍ରକାଶ ପାଇବ ପରୀକ୍ଷା ସମୟସୂଚୀ ଗୁଜୁରାଟରେ ଭରୁଚରେ ଥିବା ଏକ କେମିକାଲ୍ ଫ୍ୟାକ୍ଟ୍ରିରେ ଭୟାବହ ବିସ୍ଫୋରକ ଏଥିରେ କମ୍ପାନୀରେ ଛଅ ଜଣ କର୍ମଚାରୀଙ୍କ ମୃତ୍ୟୁ ଘଟିଛି वीरभूमि हिंसा घटना पणे अभियुक्त गिरफ संख्या पहचला पाँच कोलकता ग्वालियरे गोटे परिवारले एघार सदस्य इच्छा मगले इच्छामृत्यु जमिको बलपूर्वक दखर गर्ुन अन्य रसियाको नि भारत चाप प्रयोग कि गरमेर आज प्रधानमन्त्री मोदीको सहयोग कथा बइडेन पाकिस्तान ब्रह्मोस मिसाइल खस मामला एकाधिक आइएफ अधिकारी दायी कहिला पाकिस्तान ପାକିସ୍ତାନ ରାଜରାସ୍ତାକୁ ଓହ୍ଲାଇଲେ ଇମ୍ରାନ୍ ଖାନ୍ଙ୍କ ଲକ୍ଷାଧିକ ସମର୍ଥକ ଆଜି ପାକିସ୍ତାନ ବାଛିବ ନୂଆ ପ୍ରଧାନମନ୍ତ୍ରୀ ପାକିସ୍ତାନ ପାୱାର ଗେମ୍ରେ ଇମ୍ରାନ୍ ଆଉଟ୍ ପରେ ଦେଶରେ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ପାଇଁ ଆରମ୍ଭ ହୋଇଯାଇଛି ରେସ୍ ଯୁଦ୍ଧ ନ ଲଢ଼ି ଦେଶ ଛାଡ଼ି ପଳାଉଥିଲେ ବାଇଶଶହ ୟୁକ୍ରେନ୍ ଯୁବକ ଗିରଫ ଲଗାତାର ପରାଜୟ ପରେ ଖେଳାଳିଙ୍କ ସହ କଥା ହେଲେ ନୀତା ଅମ୍ବାନୀ ଆଇପିଏଲ୍ ଦୁଇ ହଜାର ବାଇଶ